Hello guys, welcome to my new video. ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଚିନୁ, ଚିନୁ ପ୍ରଧାନ। ମୁଁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର। ମୁଁ ଅଛି କନ୍ଧ ପିଲା, ଆଦିବାସୀ ପିଲାଟେ। ଆଉ ଏ ଲୋକେସନ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଏ ଲୋକେସନଟା ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳରେ। ଆଉ ଯଦି ଆପଣ ବି ଏ ମାନେ ଏ ବିଚ୍କୁ ଯଦି ବୁଲିବାକୁ ଆସିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ। ପ୍ରଥମ କଥା ହେଲା, ମୁଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ ଦେଖିନେବେ। ଏ ବ୍ରିଜ ବିଷୟରେ, ମାନେ ଏ ବ୍ରିଜ ବିଷୟରେ ମୁଁ କହିବି। ଭାଇ, ଟିକେ ସେପଟେ ବୁଲେଇ ଦିଅ। ଏଇଟା ହଉଛି ବ୍ରିଜଟା ଆଉ ଲମ୍ବ ପ୍ରାୟ ଅଧ କିଲୋମିଟର ଖଣ୍ଡେ ହବ। ଆଉ ଏ ବ୍ରିଜ ବିଷୟରେ ମୁଁ ଆଉ ଅଧିକ କିଛି ଜାଣିନାହିଁ, କିନ୍ତୁ ଏ ବ୍ରିଜର ନାଁ, ଏଇଟା ନଦୀର ନାଁ ହଉଛି ତେଲ ନଦୀ, ତେଲ ନଦୀ କୁହନ୍ତି। ଆଉ ବହୁତ ବଢିଆ ବ୍ରିଜଟା। ଆଉ ପାଣି ପବନ, ଜଳବାୟୁ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ସେପଟେ ଭାଇମାନେ ଗାଧଉଛନ୍ତି। ସେମାନଙ୍କର ଭାଷା ଟିକେ ଅଲଗା, ଆମ ଭାଷାକୁ ଟିକେ ଛାଡ଼ିବ, କାହିଁକି ନା ଏଇଟା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଭାଷା ଟିକେ ଅଲଗା ହୁଏ। ସେମାନେ କ'ଣ କହିବାଟା ତାଙ୍କେ କାଣା ମାଣା କହିବେ, ସେଥିପାଇଁ ଆମେ ଟିକେ ବୁଝିପାରୁନୁ। ବୁଲି ଆସିଥିଲୁ। ମୋର ସାଙ୍ଗ ଗୋଟେ ଏଇଠି ଏଇଠୁ, ମାନେ ଏ ବିଚ୍ ରୁ, ଏ ବ୍ରିଜ ରୁ ମାନେ 20 କିଲୋମିଟର ଦୂରରେ ଅଛନ୍ତି। ଆଉ ତାଙ୍କୁ ଆମେ ଦେଖା କରିବା ପାଇଁ ଆସିଥିଲୁ। ଆଉ ଏଠି ମୁଁ ବର୍ତ୍ତମାନ ମୁଁ ଏଠି ମଝିରେ ଅଛି। ସେପଟେ ବି ଯେତେ ଦୂର ସେତିକି, ସେପଟେ ବି ସେତିକି ଦୂର ନାଇଁ, ମାନେ ପାଣିକୁ ଟିକେ ପାଖାପାଖି ହଉଛି। ଆଉ ପାଣିକୁ ଯାଇକି ଟିକେ ପାଣିକୁ ଟିକେ ଛୁଇଁକି ଦେଖିବା, ମାନେ ପାଣିର ମାନେ ଥଣ୍ଡା, ଗରମ, ଉଷୁମ ଟେମ୍ପରେଚରଟା, ତାର ଗରମ ଅବସ୍ଥାକୁ ଚେକ୍ କରିବା। ଭାଇ, ଆସ ଟିକେ ଚେକ୍ କରିବା। ଗାଇସ୍, ମୁଁ ଶେଷ ମାନେ ଫାଇନାଲି ମୁଁ ପାଣି ପାଖକୁ ପହଞ୍ଚି ଯାଉଛି, ଦେଖିପାରୁଥିବେ। ଆଉ ମୁଁ ତ ଫୁଲ୍ ଟ୍ରାଉଜର ପିନ୍ଧିଛି, ଦେଖିପାରୁଥିବେ। ଆଉ ଫୁଲ୍ ଟ୍ରାଉଜରଟା ମୁଁ ଫୋଲ୍ଡ କରିକି ଯିବାକୁ ପଡ଼ିବ, ନହେଲେ ଓଦା ହେଇଯିବ। ଆଉ ଚପଲଟା ବି ଖୋଲିକି ଯାଉଛି। ଆଉ ପାଣିଟା ଟିକେ ଆମେ ଟେଷ୍ଟ କରିବା। ଆସ ଭାଇ, ଟିକେ ପାଖକୁ ଆସ। ଏଠିର ପାଣି, ପବନ, ଜଳବାୟୁ ବହୁତ ଭଲ ହେଲେ ମଧ୍ୟ ପାଣିଟା ଗରମ ହଉଛି ଭାଇ। ମାନେ ଆମେ ଦାରିଙ୍ଗବାଡ଼ିରେ ଏତେବେଳକୁ ନାଇଁ, ପାଣି ଛୁଇଁଲେ ଆପଣ ଗାଧେଇ ପାରିବେ ନାହିଁ ଭାଇ। ବହୁତ ବହୁତ ଗରମ ହଉଛି ଭାଇ। ନଦୀ ହେଲେ ବି ବିଶ୍ୱାସ କରନ୍ତୁ, ପାଣିଟା ଗରମ ଅଛି, କାହିଁକି ନା ଗରମ ଏରିଆଟା। କିନ୍ତୁ ଏଠି ଗାଧେଇଲେ ଆପଣ ମାନେ ଯଦି କଳା ହେଇଥିବେ ନା, ନିଶ୍ଚୟ ଆପଣ ଗୋରା ବି ହେଇପାରେ, ଗୋରା ହେଇପାରନ୍ତି। ବହୁତ ଭଲ ଲାଗୁଛି। ବିଚ୍ ଟା ବହୁତ ଭଲ ଅଛି। ଆଉ ବିଶେଷ ମୁଁ କିଛି କହୁନି। ସାମ୍ନାରେ ଗୋଟେ ବ୍ରିଜ ଅଛି, ଦେଖ ଭାଇ, ସିଆଡେ ଦେଖ। ସେଇ ଉପରେ ଗୋଟେ ମୁଁ ଭିଡିଓ ବନେଇବି, ମାନେ ଏହାକୁ ଜଡ଼ିତ କରିକି, ଜଡ଼ିକି ମୁଁ ଭିଡିଓ ବନେଇବି। ସେଠି ଗାଡି ଯାଉଛି କେମିତି, କୋଉ ପ୍ରକାର ଯାଉଛି, ସେ ବିଷୟରେ ମୁଁ ଭିଡିଓ ବନେଇବି। ଆଉ ଦେଖନ୍ତୁ, ଚାରିଆଡେ ଭିଡିଓ ବୁଲେଇ ଦିଅ ଭାଇ। ବହୁତ ସିନେରୀ, ମାନେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଏମିତିକା ଜାଗା ଆମ କନ୍ଧମାଳ ଜିଲ୍ଲା କୋଉଠି ମୁଁ ଦେଖିନି। କିନ୍ତୁ ଏଠି ବି ମାନେ ପାହାଡ ପର୍ବତ ଏତେ ତ ନାହିଁ, ପ୍ଲେନ୍ ଏରିଆଟା, ସମୁଦ୍ର ଏରିଆଟା, ମାନେ ପାଣି, ଜଳ, ନଦୀ ଦେଖିବାରେ ତ ବହୁତ ଭଲ ଲାଗିଲା। ଗାଇସ୍, ଫାଇନାଲି ଆମେ ବ୍ରିଜ ଉପରକୁ ପହଞ୍ଚି ଯାଇଛୁ, ତେଲ ନଦୀ, ତେଲ ନଦୀର ବ୍ରିଜଟା। ଆଉ ଏ ବିଷୟରେ ମୁଁ କିଛି ଅଧିକ ବି କିଛି ତ ଜ୍ଞାନ ଜାଣି ନାହିଁ। ଆଉ ଏ ବିଷୟରେ ମୁଁ କିଛି କହିବି? ଆଉ ଏଇଟା ହେଉଛି ଏ ଭିଡ଼ିଓର ପାର୍ଟ 3, କାହିଁକି ନା ଆଜିଠୁ ଏ କଣ୍ଟାମାଳ ଜିଲ୍ଲା, ସରି, ବୌଦ୍ଧ ଜିଲ୍ଲାକୁ ଆମେ ଛାଡ଼ିବୁ। ବହୁତ ଦୁଃଖ ଲାଗୁଛି। ଆଉ ଏ ସିନେରୀକୁ ମୁଁ ଆମେ ମନେ ପକାଇବୁ। ଆଉ ଏ ବ୍ରିଜ୍ ବିଷୟରେ ମୁଁ କିଛି ପଦେ କହିବି। ଆଉ ଏ ବ୍ରିଜ୍ରେ ଗୋଟେ ଗାଡ଼ି ଗଲେ କି ବଡ଼ ଗାଡ଼ି ଯଦି ଯାଉଛି, ତ ବ୍ରିଜ୍ଟା ହଲି ଯାଉଛି, କାହିଁକିନା ସ୍ପ୍ରିଙ୍ଗ ସେଟିଂ, ସ୍ପ୍ରିଙ୍ଗ ମାଧ୍ୟମରେ ଦେଖେଇଛନ୍ତି। ଆଉ ଏଠୁ ତଳକୁ ଦେଖିବାକୁ ଗଲେ ପ୍ରାୟ 20-30 ଫୁଟରୁ ଅଧିକ ହେବ। ଦେଖା ଭାଇ, ତଳକୁ ଗାଡ଼ି ଆସୁଛି ବର୍ତ୍ତମାନ। ଗୋଟେ ଗାଡ଼ି ଗୋଟେ ଆସୁଛି, ସିନ୍ରେ ତାର ଇଆଡ଼େ ଇଆଡ଼େ ଗାଡ଼ି ଆସୁଛି, ହଲୁଛି ଭାଇ। ଭୟ ଲାଗୁଛି। ଗାଡ଼ି ହଲୁଛି ଏଇଟା। ଏବେ ବାହାରିବ। ବହୁତ ମଜା ଆସୁଛି ଭାଇ ପାଣି ଜଳବାୟୁ। କିନ୍ତୁ ଆମ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସେପଟେ ଯୋଉ କନ୍ଧମାଳରେ ଆଉ ଯୋଉ ଥଣ୍ଡା ହେଉଛି, ଏପଟେ ଥଣ୍ଡା ନାହିଁ, ଗରମ ହେଉଛି, ବହୁତ ଗରମ ହେଉଛି। ଆଉ ଏଇଟା ମୋର ଫାଇନାଲ ପାର୍ଟ ଭିଡ଼ିଓ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ। ଆଉ ଦୁଃଖ ରହିବ, ଆଉ ସ୍ମୃତି ବି ରହିବ। ଆଉ ଦୁଃଖ କରିବା କଥା ନାହିଁ। ଆଉ ମୁଁ କହିବା ଅନୁସାରେ ଆଉ ମନେ ମନେ ପକାଇବା। ଏହା ଥିଲା ଆଜିର ଭିଡ଼ିଓ। ଆଉ ପୁଣି ନୂଆ ଭିଡ଼ିଓରେ ମିଶିବା ସାଙ୍ଗମାନେ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର। ଅଫ୍ କର।